ଆସନ୍ତୁ ଆଜି ଆମେ ଗୋଲାପ ଫୁଲରେ କେମିତି ଗୋଲାପ ଜଳ ବାହାର କରାଯାଏ ଚାଲନ୍ତୁ ଦେଖିବା। ଚାଲନ୍ତୁ ସେଇ ଗୋଲାପକୁ ଏମିତି ଗୋଟେ ଗୋଟେ କରି ତା ପାଖୁଡ଼ା କାଢ଼ି ନେବା, ବାହାର କରି ନେବା ଧୋଇ ସାରି। ଏଠି ମୁଁ ଗୋଲାପ ତ ଭଲସେ ଧୋଇ ଦେଲି, ତ ଏଠି ଆମେ ଗୋଟେ ଗୋଟେ କରି ପାଖୁଡ଼ା ଗୁଡ଼ାକ ଏମିତି ବାହାର କରି ନେବା। ସବୁ ଦେଖନ୍ତୁ ପାଖୁଡ଼ା ଗୁଡ଼ାକ ତ ବାହାରି ଗଲା। ତ ଏଠି ଆମେ ଗୋଟେ ଡେକ୍ଚିରେ ଗୋଲାପ ସବୁ ଆଡ଼୍ କରି ନେବା, ତ ଭଲସେ ସଜେଇ ଦେବା। ତ ପାଣି ଗୋଟେ ଗ୍ଲାସ୍ ଦେଇଦେଲି। ଏଠି ଆମେ ମଝିରେ ଗୋଟେ ଷ୍ଟାଣ୍ଡ ରଖି ନେବା, ଗୋଟେ ଗିନାଡ଼ି, କାହିଁକି ନା ସେ ଢାଙ୍କୁଣ ଘୋଡ଼େଇବା ଦ୍ୱାରା ତାର ଯେତିକି ସବୁ ଗୋଲାପର ପାଣି ଥିବ ଏ ଗିନାରେ ଟୋପା ଟୋପା ହେଇ ତ ଗୋଲାପର ପାଣି ବାହାର ହୋଇଯିବ ସବୁ। ଗ୍ୟାସ୍ ଏଠି ଆମେ ଅନ୍ କରିକି ସେଠି ଗରମ କରି ନେବା। କଢ଼େଇ ଉପରେ ଏଠି ଆମେ ପାଣି ଗ୍ଲାସ୍ ଦେଇଦେବା। ସେଠି ଆମେ ମିଡ଼ିୟମରେ ତ ଫୁଟି ଆସିଲାଣି। ଦେଖନ୍ତୁ ଆମର ଗୋଲାପ ଜଳ ବାହାରିଗଲା। ଏହି ଗୋଲାପ ଜଳକୁ ଆମେ ଷ୍ଟୋର କରି ରଖିପାରିବା। ଆପଣମାନେ ଯେତେ ଦିନ ଷ୍ଟୋର କରି ରଖିପାରିବେ। ଥଣ୍ଡା କରି ଗୋଟେ ଆମେ ବାଉଲରେ ରଖିପାରିବା। ବାହାର ହେଇଗଲା ଆମ ଗୋଲାପ ଜଳ। ସେଇ ଗୋଲାପ ପାଖୁଡ଼ା ଗୁଡ଼ାକୁ ଏମିତି ତ ସିଝି ହେଇଛି, ଛାଣି ନେବା। ଏହି ପାଣି ଗୁଡ଼ାକ ଓଠ କଳା ହେଇଥିଲେ ଏହାର ଯେଉଁ କଳାପଣ ଥିଲେ ଜାଗ ହେଲେ ବି ଦୂର ଯାଇଥାଏ। ଆପଣ ହେଲେ ବି ଏମିତି ଗୋଲାପ ଜଳ ବାହାର କରିବା ଟ୍ରାଏ କରନ୍ତୁ। କମେଣ୍ଟ ରେ ଜଣାନ୍ତୁ।